ଆଜିର ଏହି ଭିଡ଼ିଓ ଠାରୁ ମଣିଷର ପାକତନ୍ତ୍ର ସମ୍ବନ୍ଧରେ ଡିଟେଲ୍ସ ଆଲୋଚନା ଆରମ୍ଭ। ଆଚ୍ଛା ଦେଖ, ମଣିଷର ପାକତନ୍ତ୍ର ସମ୍ବନ୍ଧରେ ଆମେ କ'ଣ କ'ଣ ପଢ଼ିବା ମୁଁ କହିଦେଉଛି। ଯେ ମଣିଷର ପାକତନ୍ତ୍ରର ଯେଉଁ ଅଙ୍ଗଗୁଡ଼ିକ ରହିଛି, ସେ ଅଙ୍ଗଗୁଡ଼ିକ ଉପରେ ଡିଟେଲ୍ସ ଆଲୋଚନା କେମିତି ହେବ, ନା ସେଗୁଡ଼ିକର ଗଠନ ଏବଂ କାର୍ଯ୍ୟ ଜାଣିବା। ଦେଖ, ଗଠନ ମାନେ ଆମର ଯେଉଁ ପାକତନ୍ତ୍ର ରହିଛି, ସେହି ପାକତନ୍ତ୍ର ଯେଉଁ ସବୁ ଅଙ୍ଗଗୁଡ଼ିକୁ ନେଇ ଗଠିତ, ସେ ଅଙ୍ଗଗୁଡ଼ିକର ଗଠନ ଜାଣିବା ଏବଂ ତା'ର ବିଭିନ୍ନ ଅଂଶକୁ ଜାଣିବା। ତା ସହିତ କେଉଁ ଅଂଶରେ କି କାର୍ଯ୍ୟ ହୁଏ, କି କାର୍ଯ୍ୟ ମାନେ ଯେଉଁ ପାଚନ କ୍ରିୟା ହୁଏ, ସେ ପାଚନ କ୍ରିୟା କେଉଁ ଅଙ୍ଗରେ କେମିତି ହୁଏ, ତାକୁ ଡିଟେଲ୍ସ ଜାଣିବା। ତ ଆଜିର ଭିଡ଼ିଓରେ ପର୍ଟିକୁଲାରଲି କ'ଣ ଜାଣିବା, ନା ମଣିଷର ଯେଉଁ ପାକନଳୀ ଏବଂ ପାକ ଗ୍ରନ୍ଥି ରହିଛି, ତା'ର ଚିତ୍ର କେମିତି ଅଙ୍କନ କରାଯାଏ ତାକୁ ଡିଟେଲ୍ସ ଜାଣିବା। ଏବଂ ଚିତ୍ର କରିବା ବେଳେ ବିଭିନ୍ନ ଯେଉଁ ଅଂଶ ରହିଛି ପାକନଳୀର, ବିଭିନ୍ନ ଅଂଶ ଏବଂ ପାକ ଗ୍ରନ୍ଥିଗୁଡ଼ିକ କ'ଣ କ'ଣ ରହିଛି, ତାକୁ ଡିଟେଲ୍ସ ଜାଣିବା। ଆଚ୍ଛା ଦେଖ, ଯେ ମଣିଷର ପାକତନ୍ତ୍ରର କାର୍ଯ୍ୟ କ'ଣ ଟିକିଏ ଆମେ ବୁଝିବା। ଯେ ଆମେ ମଣିଷ ଯାହା ବି ଖାଉଛନ୍ତି ଖାଦ୍ୟ, ସେ ଖାଦ୍ୟଗୁଡ଼ିକ କ'ଣ ହେଉଛି, ନା ପାଟି ବାଟେ ଯାଉଛି ଆମର ପାକନଳୀ ଭିତରକୁ, ପାଟି ପାଖରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଆମର ପାକନଳୀ। ତ ପାକନଳୀରେ କ'ଣ ହେଉଛି, ନା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଉପାଦାନଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଜଟିଳ ଖାଦ୍ୟ ବା ଜଟିଳ ଉପାଦାନ, ସେଗୁଡ଼ିକର ସରଳୀକରଣ ପ୍ରକ୍ରିୟା ବା ସରଳୀକରଣ କାର୍ଯ୍ୟଟା ହିଁ ଏ ପାକତନ୍ତ୍ର ଦ୍ୱାରା ହୋଇଥାଏ, ଜଟିଳ ଖାଦ୍ୟର ସରଳୀକରଣ। ଦେଖ, ଆମେ ଯେଉଁ ଖାଦ୍ୟ ଖାଆନ୍ତି, ତା'ର 6 ଉପାଦାନ ଅଛି। ମୁଁ ଅଲରେଡ଼ି ଏହାକୁ ଡିସ୍କସ୍ କରିଛି ଯେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଭିଟାମିନ୍ ଏବଂ ଜଳ। ତ ଏଇ ଯେଉଁ 6 ମଧ୍ୟରୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏହି 3 ପ୍ରକାର ଖାଦ୍ୟ ହେଉଛି ଜଟିଳ ଖାଦ୍ୟ। ଏବଂ ସେହି 3 ପ୍ରକାର ଖାଦ୍ୟର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ସେହି 3 ପ୍ରକାର ଖାଦ୍ୟର ହିଁ ସରଳୀକରଣ ହୁଏ। ଏବଂ ସେହି ସରଳୀକରଣ ପ୍ରକ୍ରିୟାଟା ହିଁ ଏ ମଣିଷର ପାକତନ୍ତ୍ର ଦ୍ୱାରା ହୁଏ। ଏଥିରେ କ'ଣ ରହିଛି, ନା ପାକତନ୍ତ୍ର ଆମର ପାକନଳୀ ଏବଂ ପାକ ଗ୍ରନ୍ଥିକୁ ନେଇ ଗଠିତ। ପାକନଳୀର ପୁଣି ବିଭିନ୍ନ ଅଂଶ ରହିଛି, ବିଭିନ୍ନ ଅଙ୍ଗ ରହିଛି, ଏବଂ ପାକ ଗ୍ରନ୍ଥି କ'ଣ କ'ଣ ରହିଛି, ତାକୁ ଜାଣିବା ଡିଟେଲ୍ସ। ଆଚ୍ଛା, ତ ବର୍ତ୍ତମାନ ଆରମ୍ଭ କରିବା ମଣିଷର ପାକନଳୀ ଓ ପାକ ଗ୍ରନ୍ଥିର ଚିତ୍ର। ଦେଖ, ଚିତ୍ରକୁ ମୁଁ ଆରମ୍ଭ କରୁଛି ଏବଂ ଚିତ୍ରକୁ ଗୋଟି ଗୋଟି କରିକି ଅଙ୍କନ କରୁଛି, ଏବଂ କେଉଁ ଅଂଶର ନାମ କ'ଣ ତାକୁ ମୁଁ କହିବି ଏବଂ ଲେଖିବି ମଧ୍ୟ। ଲକ୍ଷ୍ୟ କର, ଯେଉଁ ଚିତ୍ରଟା ଆସୁଛି ଏଇ ଚିତ୍ର ମୁଁ ପୁରା ଅଙ୍କନ କରିବି ଏବଂ ଏ ଭିଡ଼ିଓରେ ହିଁ ସେ ଚିତ୍ରକୁ ଅଙ୍କନ କରିବି। ଦେଖ, ବର୍ତ୍ତମାନ ଚିତ୍ର ଅଙ୍କନ ଆରମ୍ଭ କରିବା। ଆଚ୍ଛା ଦେଖ, ଟୋଟାଲ ବର୍ତ୍ତମାନ ମୁଁ ହ୍ୟୁମାନ ବଡ଼ିର ଆଉଟଲାଇନ୍ଟା କରିଦେଉଛି, ତାପରେ କେଉଁ ଅଂଶଗୁଡ଼ିକ ରହିଛି ତାକୁ ଡିଟେଲ୍ସ ଜାଣିବା। ଆଚ୍ଛା, ତ ମୁଣ୍ଡ ପାଖରୁ ହିଁ ଆରମ୍ଭ କରିବା। ତ ଷ୍ଟାର୍ଟିଂରେ ଏଇଠି ଉପରେ ଏମିତି ମୁଣ୍ଡ ଥାଏ, ମୁଣ୍ଡ ଥାଏ, ଏଇଠି ଆମର ନାକ ଥାଏ। ତ ଏଗୁଡ଼ା ଦରକାର ନାହିଁ, ତଥାପି ଟିକିଏ ମଣିଷ ଚିତ୍ର ଭଳି ଦେଖାଯିବା ଉଚିତ, ତ ସେଇଥିପାଇଁ ଏଗୁଡ଼ାକୁ ମୁଁ ଅଙ୍କନ ଟିକିଏ କରିଦେଉଛି। ଏମିତି ମଣିଷର ନାକ ଥାଏ, ତାପରେ ନାକ ତଳକୁ ହିଁ ଥାଏ ଓଠ, ଓଠ ପରେ ଏଇଠି ଥାଏ ପାଟି। ଆଚ୍ଛା, ପାଟି ପରେ ଏଇଠି ବେକ ପୁଣି ଆସେ, ବେକ, ତାପରେ ବେକ ସହିତ ହିଁ ଆମର ଲାଗିଥାଏ ଯେଉଁ ବାହୁ, ହାତ, ତାପରେ ସେଇ ବେକ ସହିତ ହିଁ ଲାଗି କେମିତି ଥାଏ। ତ ଏଇ ଆଉଟଲାଇନ୍ଟା ମୁଁ କରିଦେଲି, ତାପରେ ଏଇଠି ହାତ ବା ବାହୁର ଅଂଶଟାକୁ ଏମିତି ଏଠି ଅଲଗା କରିଦେଲି, ଏପଟେ ବାହୁର ଅଂଶଟାକୁ ବି ଅଲଗା କରିଦେଲି, ତାପରେ ତାପରେ ଯେଉଁ ଏଇଠି ଆରମ୍ଭ ହେବ ବକ୍ଷଗହ୍ୱର। ଦେଖ, ଆମର ଏଇଟା ଉପରଟା ହେଉଛି ବକ୍ଷଗହ୍ୱର, ତାପରେ ଉଦରଗହ୍ୱର ତଳଟା ଯେଉଁଟା ପେଟ ଅଂଶଟା ସେଇଟା ହେଉଛି ଉଦରଗହ୍ୱର, ଉପରଟା ବକ୍ଷଗହ୍ୱର, ଉଦରଗହ୍ୱର ତଳଟା, ଏବଂ ମଝିରେ ଥାଏ ମଧ୍ୟଛଦା, ମଧ୍ୟଛଦା ଏମିତି ଚଟକା ପରଦା ଭଳି ଥାଏ। ଆଚ୍ଛା, ତ ଏଇଠୁ ବକ୍ଷଗହ୍ୱର ଆରମ୍ଭ କରିବା। ଦେଖ, ଏଇଟା ହେଲା ବକ୍ଷଗହ୍ୱରର ସାଇଡ଼୍ଟା, ବକ୍ଷଗହ୍ୱର ସରିବା ପରେ ପରେ ଆରମ୍ଭ ହୁଏ ଉଦରଗହ୍ୱର। ଉଦରଗହ୍ୱରକୁ ଟିକିଏ ମୁଁ ଓସାର କରୁଛି, ଯେଉଁଠି ଆମର ପେଟ ଅଂଶ ରହିଛି ସେଇଠି ହିଁ ଆମର ଯେଉଁ ପାକନଳୀର ବିଭିନ୍ନ ଅଂଶ ବେଶୀ ରହିଛି, ଅଧିକ ଅଂଶ ଏଇ ଜାଗାରେ ରହିଛି। ତ ଏଇଟା ଉଦରଗହ୍ୱରକୁ ଟିକିଏ ଓସାର କଲି, ଏବଂ ଉଦରଗହ୍ୱର ସରିବା ପରେ ଆମର ତଳକୁ ଯେଉଁ ରହିଛି ଗୋଡ଼। ଆଚ୍ଛା, ତ ବର୍ତ୍ତମାନ ଦେଖ, ଆମର ବଡ଼ିର ଆଉଟଲାଇନ୍ଟା ହେଇଗଲା। ଆଚ୍ଛା, ତ ଆରମ୍ଭ କରିବା ପାକ ନଳୀ ଏବଂ ପାକ ଗ୍ରନ୍ଥି କେଉଁଠି କେଉଁଠି ରହିଛି ତାକୁ ମୁଁ ଚିତ୍ରରେ ଦେଖେଇବି। ଆଚ୍ଛା ଦେଖ, ମନେ ରଖିବ, ପାକ ନଳୀ ଆରମ୍ଭ ପାଟି ପାଖରୁ, ଆମର ପାଟି ପାଖରୁ ପାକନଳୀ ଆରମ୍ଭ, ସେ ପାକନଳୀ ଏକଦମ ଆସିଛି ମଳଦ୍ୱାର ପର୍ଯ୍ୟନ୍ତ, ଶେଷରେ ଯେଉଁ ରହିଛି ମଳଦ୍ୱାର, ସେ ମଳଦ୍ୱାର ପର୍ଯ୍ୟନ୍ତ ହିଁ ଲମ୍ବିକି ଅଛି ପାକନଳୀ, ଏବଂ ମଳଦ୍ୱାର ଠାରେ ହିଁ ପାକନଳୀର ଅନ୍ତ ବା ଶେଷ। ଆଚ୍ଛା ଦେଖ, ଏଇଟା ହେଲା ପାଟି, ଏଇଟା ଯେଉଁ ପାଟି, ଏଇଟା ଓପନିଂଟା, ମାନେ ଆମର ପାକନଳୀର
ଓପନିଂଟା ଏଇଟା। ତ ଏଉଠୁ ଆରମ୍ଭ ପାକ ନଳୀ, ଏଇଟା ହେଉଛି ମୁଖ ଗହ୍ୱର। ମୁଁ ନେମିଂ କରିବି, ଆଗେ ମୁଁ ଚିତ୍ର କଲାବେଳେ କହି ଚାଲୁଛି ଏବଂ ତାକୁ ନେମିଂ କରିବି ସରିଗଲେ। ଏଇଟା ହେଲା ମୁଖ ଗହ୍ୱର। ଆଚ୍ଛା, ଏଇଠି ଟିକିଏ କଥା ଅଛି, ଦେଖ ମୁଖ ଗହ୍ୱର ପରେ ଏଇଠି ଗ୍ରସନୀ ଥାଏ, କିନ୍ତୁ ଏଇଠି ଗ୍ରସନୀ କରିବା ବେଳେ ଏଇଠି କନସେପ୍ଟଟା ଜାଣିକି ଗ୍ରସନୀ କରିବା ପାଇଁ ପଡ଼ିବ। ଦେଖ ଏଇଟା ତ ପାଟିରୁ ଏଣ୍ଟ୍ରି ହେଲା ମୁଖ ଗହ୍ୱର, ତାପରେ ଏଇଠି ଗ୍ରସନୀ ରହିବ। ଏଇଠି ଯେଉଁ ନାକ, ଆମର ଯେଉଁ ନାକ ପୁଡ଼ା ଦେଖୁଛ, ଏଇଟା ଯେଉଁ ଓପନିଂ ରହିଛି, କଣା ରହିଛି ଦୁଇଟା, ତ ସେଇଟା ତାପରେ ଏମିତି ନାଜାଲ ପେସେଜ୍ ଅଛି ବା ନାସା ପଥ ରହିଛି। ତ ଏଇ ଯେଉଁ ନାସା ପଥ ସେଇଟାକୁ ମୁଁ ଏଇଠି ଦେଖାଉଛି। ଦେଖ ଏଇଟା ନାକର ଏଇଠି ଓପନିଂ, ଏଇଟା ଧରିବା ନାକର ଓପନିଂଟା। ତ ଏଇଠି ଆମର ଯେଉଁ ନାସା ପଥ ଏମିତି ରହିଛି, ତାକୁ ଟିକିଏ ଏଇଠି ଦେଖିବା ପାଇଁ ପଡ଼ିବ। କାହିଁକି ମୁଁ ଦେଖାଉଛି, ଦେଖିବାର କାରଣ ହେଲା ଏଇଆ ଯେ ଆମର ଯେଉଁ ନାସା ପଥ, ଯେଉଁ ଗୋଟେ ବାୟୁ ଯାଏ ସେ ମାନେ ସେଇ ପଥ ଏବଂ ଆମର ଯେଉଁ ଖାଦ୍ୟ ଯାଏ ସେ ପଥ ମଧ୍ୟରେ ଏଇଠି ସଂଯୋଗ ଘଟିଛି। ଦେଖ ଏଇଟା ହେଲା ନାସା ପଥ, ଏବାଟେ ଖାଦ୍ୟ ଯାଏ, ଏପାଟେ ନାସା ପଥ ବାଟେ ବାୟୁ ଯାଏ, ବାୟୁ ଯାଏ ଏବାଟେ, ଖାଦ୍ୟ ଯାଏ ଏବାଟେ। କିନ୍ତୁ ବାୟୁ ଏବଂ ଖାଦ୍ୟ ଏଇଠି ଗୋଟେ କମନ୍ ପେସେଜ୍ ଅଛି, ଯେଉଁ ଜାଗାରେ କି ବାୟୁ ଏବଂ ଖାଦ୍ୟ ଉଭୟ ମିଶେ ଏଇ ଜାଗାରେ, ଏଇଟାକୁ ସେଇଟାକୁ ଗ୍ରସନୀ କହନ୍ତି ବା ଫ୍ୟାରିଙ୍ଗସ୍ କହନ୍ତି। ଆଚ୍ଛା ଦେଖ, ଖାଦ୍ୟ ଏଇବାଟେ ଗଲା, ବାୟୁ ଏବାଟେ ଗଲା, ଖାଦ୍ୟ ଏବାଟେ ଯିବା ପରେ ଖାଦ୍ୟଟା ଏମିତି ଖାଦ୍ୟ ନଳୀକୁ ପଳେଇ ଆସେ, ଗ୍ରାସ ନଳୀ ବା ନିଗଳକୁ ପଳେଇ ଆସେ। କିନ୍ତୁ ବାୟୁ ଯେଉଁ ଏବାଟେ ଗଲା, ସେ ବାୟୁଟା ଏଇଠି ଯେଉଁ ଶ୍ୱାସ ନଳୀ ଅଛି, ସେ ଶ୍ୱାସ ନଳୀ ବାଟେ ବାୟୁ ଆସେ। ଦେଖ ଏଇଟା ହେଉଛି ଶ୍ୱାସ ନଳୀ। ଏମିତି ଏମିତି ଟିକିଏ ମୁଁ ବଙ୍କା କାହିଁ କରୁଛି ନା, ଆମର ଯେଉଁ କାଟିଲେଜ୍ ବା ତୃଣାସ୍ଥି ଦ୍ୱାରା ଗଠିତ ଶ୍ୱାସ ନଳୀ ସେଇଟା ସେମିତି ଟିକିଏ ମାନେ ବଙ୍କା ବଙ୍କା ବା ଷ୍ଟ୍ରିପ୍ ହେଇକି ଥାଏ। ଆଚ୍ଛା ତ ଏଇଟା ହେଲା ଶ୍ୱାସ ନଳୀ, ତାପରେ ଏଇଟା ଯେଉଁ ଆସିଲା ଏମିତି ଏଇଟା, ଏଇଠି ଏଇଟା ଆସିଲା ଖାଦ୍ୟ ନଳୀ, ଏଇଠି ଏଇଟା ହେଉଛି ଖାଦ୍ୟ ନଳୀ, ଏଇଟା ଖାଦ୍ୟ ନଳୀ ଏମିତି ଆସିଲା, ଏଇଟା ହେଉଛି ଶ୍ୱାସ ନଳୀ। ଆଚ୍ଛା ଦେଖ ତ ଏଇଠି କ'ଣ ହେଉଛି ନା, ଶ୍ୱାସ ନଳୀର ଗୋଟେ ଦ୍ୱାର ରହିଛି ଏଇଠି ଏବଂ ଖାଦ୍ୟ ନଳୀର ମଧ୍ୟ ଏଇଠି ଗୋଟେ ଦ୍ୱାର ରହିଛି। ଏଇଟା ହେଲା ଖାଦ୍ୟ ନଳୀର ଦ୍ୱାର, ଏଇଟା ହେଲା ଶ୍ୱାସ ନଳୀର ଦ୍ୱାର, ଏଇଟା ଶ୍ୱାସ ନଳୀର ଦ୍ୱାର, ଏଇଟା ଏଇ ଯେଉଁ ଓପନିଂଟା ଏଇ ରାଉଣ୍ଡ ମୁଁ କରିଛି, ଏଇଟା ଶ୍ୱାସ ନଳୀର ଦ୍ୱାର ଏବଂ ଏଇଟା ହେଉଛି ଏଇଟା ଏଇଟା ଯେଉଁ ରାଉଣ୍ଡ କରିଛି ଏଇଠି, ଏଇଟା ହେଲା ଖାଦ୍ୟ ନଳୀର ଦ୍ୱାର। ଦେଖ ଏହାର ନାଁ ରହିଛି ଶ୍ୱାସ ନଳୀର ଦ୍ୱାର, ଯେଉଁଟା ଶ୍ୱାସ ନଳୀର ଦ୍ୱାର ଯେଉଁଟା ତାକୁ କହନ୍ତି ଗ୍ଲଟିସ୍, ଏବଂ ଖାଦ୍ୟ ନଳୀର ଦ୍ୱାର ଯେଉଁଟା ତାକୁ କହନ୍ତି ଗଲେଟ୍। ଦେଖ ଶ୍ୱାସ ନଳୀ ସ ଆସୁଛି, ଗ୍ଲଟିସ୍ ବି ସ ଆସୁଛି, ତ ଏଇଟା ମନେ ରହିଯିବ, ଶ୍ୱାସ ନଳୀର ଦ୍ୱାର ହେଲା ଗ୍ଲଟିସ୍ ଏବଂ ଖାଦ୍ୟ ନଳୀର ଦ୍ୱାର ହେଉଛି ଗଲେଟ୍। ଆଚ୍ଛା ଦେଖ ତ ଏଇ ଖାଦ୍ୟ ନଳୀର ଦ୍ୱାର, ତାପରେ ଏଇଟା ଆରମ୍ଭ ହେଲା ନିଗଳ ବା ଗ୍ରାସ ନଳୀ, ସେଇଟା କେତେ ବାଟ ଆସିଛି ଦେଖ, ଏଇଟା ବକ୍ଷ ଗହ୍ୱର, ବକ୍ଷ ଗହ୍ୱର ଯେଉଁଠି ସରୁଛି ସେଇଠି ଗୋଟେ ରହିଛି ଏମିତି ମଧ୍ୟ ଛଦା, ଏଇଟା ହେଲା ମଧ୍ୟ ଛଦା ବା ଏକୁ ଡାୟାଫ୍ରାଗମ୍ କହନ୍ତି, ଏଇଟା ହେଲା ମଧ୍ୟ ଛଦା। ତ ସେ ମଧ୍ୟ ଛଦାକୁ କ୍ରସ୍ କରିକି ଆସିଛି ଆମର ନିଗଳ ବା ଗ୍ରାସ ନଳୀ। କ୍ରସ୍ କରିବା ପରେ ଆସିଗଲା ଏଇଟା ଆମର କ'ଣ ନା ଉଦର ଗହ୍ୱର। ବର୍ତ୍ତମାନ ଉଦର ଗହ୍ୱରରେ ଯେତେବେଳେ ଏଣ୍ଟ୍ରି କରିଗଲା ଆସିକି ନିଗଳ, ତ ଏଇଠି କ'ଣ ହେଲା ନା, ଏଇଠି ଯେଉଁ ଖାଦ୍ୟ ନଳୀଟା ଟିକିଏ ଓସାର ହେଇଗଲା, ଓସାର ହେଲା ପୁଣି କେମିତି ନା ଜେ ସେପ୍ର, ଜେ ସେପ୍ ଦେଖ, ଜେ ସେପ୍, ଜେ ସେପ୍, ଏଇଟା ଜେ ଆମର ଜେ ଏମିତି ଲେଖନ୍ତି, ଏଇଟା ଜେ ତାମାନେ ଉପରଟା ଓସାରିଆ, ତଳଟା କମ୍ ଓସାରିଆ, ଅଣ ଓସାରିଆ, ତ ଏମିତି ଜେ ସେପ୍ର ଯେଉଁ ଅଂଶଟା ସୃଷ୍ଟି ହେଲା ଏଇଟାକୁ କହନ୍ତି ପାକସ୍ଥଳୀ ବା ଷ୍ଟୋମାକ୍। ଆଚ୍ଛା ଷ୍ଟୋମାକ୍, ତାପରେ ଷ୍ଟୋମାକ୍ ପରେ ଆମର ଆରମ୍ଭ ହେବ କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ରର ଫାଷ୍ଟ ଅଂଶଟା ଏମିତି ସି ଭଳିଆ ହେଇଥାଏ, ଏମିତି ସି ଭଳିଆ, ଦେଖ ଏଇ ଫାଷ୍ଟ ଅଂଶଟା ଏମିତି ସି ଭଳିଆ ହେଇଥାଏ, ସି ଟାଇପ୍ର ହେଇଥାଏ, ଏଇଟାକୁ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ବା ତାକୁ କହନ୍ତି ଗ୍ରହଣୀ, ଇଂଲିଶରେ ଡିଉଡେନମ୍ କହନ୍ତି। ତାପରେ ଏମିତି ଏଇ ଯେଉଁ କ୍ଷୁଦ୍ରାନ୍ତ୍ରଟା ଏମିତି ବହୁତ ଥର ଏମିତି ମୋଡ଼ିଛି, ଏମିତି ମୋଡ଼ିକି ବାରମ୍ବାର ମୋଡ଼ିଛି ଗ୍ରହଣୀ, ତାପରେ ତାପର ଅଂଶଟାକୁ କହନ୍ତି ଜେଜୁନମ୍, ଏଇଟା ଜେଜୁନମ୍ ମଧ୍ୟ କ୍ଷୁଦ୍ରାନ୍ତ୍ର ଯେଉଁଟା ଜେଜୁନମ୍, ତାପରେ ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍। ତାପରେ କ'ଣ ହେଇଛି ନା, ଏଇଠି କ'ଣ ହେବ ନା, ଏଇ ଯେଉଁ କ୍ଷୁଦ୍ରାନ୍ତ୍ର ସରିଯିବ, ତାପରେ ଆରମ୍ଭ ହେବ ବୃହଦନ୍ତ୍ର, ବୃହଦନ୍ତ୍ର ଯେଉଁଠୁ ଆରମ୍ଭ ହେବ ସେଇଠି ଖାଦ୍ୟ ନଳୀଟା ପୁଣି ମୋଟା ହେବ ଟିକିଏ। ଦେଖ ଏଇଠି ବୃହଦନ୍ତ୍ର ଏଉଠୁ ଆରମ୍ଭ ଏବଂ ଏ ମୋଟା ହେଇକି ରହିଛି, ଏଇଟା ବୃହଦନ୍ତ୍ର ଏଉଠୁ ଆରମ୍ଭ, କିନ୍ତୁ ବୃହଦନ୍ତ୍ର ଆରମ୍ଭ ହେବାର ଆରମ୍ଭରେ ଷ୍ଟାର୍ଟିଂରେ ଏଇଠି ଗୋଟିଏ ଏମିତି ଆଙ୍ଗୁଳି ଭଳି ପ୍ରୋଜେକ୍ସନ୍ଟେ ରହିଛି ଯାହାକୁ କହନ୍ତି ଆପେଣ୍ଡିକ୍ସ, ଏଇଟା ହେଲା ଆପେଣ୍ଡିକ୍ସ, ଆଙ୍ଗୁଳି ଭଳି ପ୍ରୋଜେକ୍ସନ୍। ତ ଏଇଟା ବୃହଦନ୍ତ୍ର ଏମିତି ଚାଲିଲା, ବୃହଦନ୍ତ୍ର ବିଭିନ୍ନ ଅଂଶ ଅଛି ମୁଁ କହିବି, ବୃହଦନ୍ତ୍ର ଏମିତି ବୃହଦନ୍ତ୍ର ବୃହଦନ୍ତ୍ର ଚାଲିଲା, ବୃହଦନ୍ତ୍ର ଏମିତି କଣ୍ଟିନ୍ୟୁ ହେଲା, ହେବା ପରେ ବୃହଦନ୍ତ୍ର ଶେଷ ଅଂଶରେ ଟିକିଏ ଅଧିକ ଓସାରିଆ ରହିଛି, ଏମିତି ବୃହଦନ୍ତ୍ର ଶେଷ ଅଂଶରେ ଟିକିଏ ଅଧିକ ଓସାରିଆ ରହିଛି ଯାହାକୁ କହନ୍ତି ମଳାଶୟ। ତାପରେ ଏଇଠି ବୃହଦନ୍ତ୍ରର ଶେଷରେ ଗୋଟିଏ ଓପନିଂ ରହିଛି ବା ତାକୁ
जो ओपनिंग रही ओपनिंग टाक कहती आमर मूल द्वार अच्छा देख बृहतंत्र जो प्रथम अंश यहाँ देखु पूरा आरंभ अंश अल्प टिके अंश यू कहती सिकम तापर जो पूरा एठ एम आसला आसला पूरा ए पर्यंत कहती कलोन तापर जो ये शेष अंश टी ओसारिया रही कहती रेक्टम ओडिया मलाशय तापर जो ओपनिंग रही कहती मलद्वार अच्छा ये चित्रटा एमती टी थाए एमती टी थाए तो सेमती टी करदे ठीक अच्छे आमर कन्सेप्चुआल चित्र ये को आर्ट चित्र नुहे एकदम आर्टिस्ट भाया चित्र आम करना कन्सेप्ट को लेकिन चित्र करवा प्रत्येक अंश को देखा ये हूँ आम उद्देश्य प्रत्येक अंशर ठीक रूपे नामकरण करवा ये हूँ आम उद्देश्य आम को आर्ट कंपिटिशन चित्र करना जे चित्रटा सुंदर देखा दरकार ना आमर सुंदर तो देखा ऑटोमेटिक अंश जो जी अंश रही अंश गुड़ी ठीक ठाक कले चित्र सुंदर देखा पाकस्थ एटा को टिके अधिक ओसारिया टिके करदे किसी असुविधा ना पाकस्थली क्षुद्रांतर देख पाकस्थल यहाँ क्षुद्रांतर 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 चलला क्षुद्रांतर क्षुद्रांतर ये एंड है बृहदंत्र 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 ये सरला यहाँ है मलद्वार अच्छा बर्तमान देख आम जो पाक नली समस्त अंश बर्तमान सरी जा देखा पाक ग्रंथि अच्छा पाक ग्रंथि आमर पांचटा अच्छी देख पाक नली पाक ग्रंथि पाक नलीर विभिन्न अंश सरला नेमिंग मुझे करी कि पाक ग्रंथि उपर मुझे कहीदे देख आम पांचटा पाक ग्रंथि जो पांच प्रकार पाक ग्रंथि रही जो पाटी रही मान मुख गहरे रही लाल ग्रंथि तापर रही जो देखु पाकस्थली तहार ठीक डाहाण पाख को पाकस्थलीटा बाम को रही उदर गहर बाम पट को रही पाकस्थली पाकस्थल ठीक डाहाण पटे ये रही जकृत जोटा कि तार जो पाइप लगी ड्यूडेनम ग्रहणी को लगी जो पाकस्थल ठीक तौक ये रही अग्नाशय देख लाल ग्रंथि जकृत अग्नाशय तीनो गला पाक ग्रंथि तापर रही जो पाकस्थल कांथरे रही आमर जठर ग्रंथि गैस्ट्रिक ग्लांड रही पाकस्थल कांथरे जोटा को चित्र देखी ना बुझेला बेले विषय डिटेल्स कहि तापर आउ कौन ग्रंथि अच्छी ना जो आमर क्षुद्रांतर देखु से क्षुद्रांतर रही आंतरिक ग्रंथि क्षुद्रांतर आंतरिक ग्रंथि लाल ग्रंथि मुख गहर अच्छी जकृत पाकस्थल डाहाण को अच्छी अग्नाशय पाकस्थल तल को अच्छी जठर ग्रंथि पाकस्थल कांथरे रही आंतरिक ग्रंथि रही क्षुद्रांतर कांथरे तेणु लाल ग्रंथि जकृत अग्नाशय जठर ग्रंथि एवं आंतरिक ग्रंथि पांचटा ग्रंथि रही तो तीन टा ग्रंथि को मुझे देखेबी कि आउ दुटा जो जठर ग्रंथि गैस्ट्रिक ग्लांड जोटा और जो रही आंतरिक ग्रंथि देखेबी ना डिटेल्स मुझे आलोचना करी कहबी अच्छा तो ग्रंथि गुड़ाक चित्र देखे दिए एक थर नेमिंग करवा अच्छा तापूर्व आउ गोटे कथ कौच देख जे ये जो रहा श्वास नलीर द्वार ये खाद्य नलीर द्वार ये द्वार पाखे ये गोटे रही एमती कार्टिलेज बा तरुणास्थि द्वारा गठित एक छोट अंशटे एमती रही कहती एपिग्लोटिस बा अधिजिह्वा ये रही एपिग्लोटिस बा अधिजिह्वा ये रही से अधिजिह्वार काम कौन ना जितेबाला आम खाद्य खाऊंटी खाद्य जितेबाला आम खाऊंटी से खाद्य को श्वास नली भितर को प्रवेश करने को से दिए ना श्वास नली द्वार को से बंद रखे फल खाद्य एमती आसिक खाद्य नली बाटे प्रवेश करे देख से टिके ये देखे दूसरी एमती आमर जो रही पार्टी रु जो मुख गहर एमती रही देख ध्यान से यहाँ है मुख गहर टी बड़ करदे पार्टी एमती मुख गहर रही है मुख गहर अच्छा तापर दे कि जामर नासापथ जा श्वासपथ श्वासपथ जा अच्छा ये आसिक दुटा कौन है ना जोड़गला तापर एमती आसला यहाँ श्वास नली एमती गला श्वास नली गला अच्छा तो यहाँ है खाद्य नली ये लक्ष्य कर जे श्वास नलीर द्वार यहाँ खाद्य नलीर द्वार यहाँ ये रही आमर अधिजुआ यहाँ अधिजुआ एमती रही खाद्य जो एंट्री हम से अधिजुआ श्वास नलीर द्वार को बंद कर अच्छा खाद्य क्यों बाटे जा देख खाद्य ये बाटे गला एमती गला एमती गला खाद्य नली द्वार बाटे जो रही ग्रास नली निगल भितर एंट्री करापर पाकस्थल आगे चलो वायु वायु प्रवेश कै ये बाटे ये बाटे ये बाटे ये बाटे एमती गला गला वायु एमती गला वायु वायु ए बाटे वायु ये आसे तो या सहित फुसफुस लगी अच्छा देख ये जो आम श्वास नलीटा आसला ये फुसफुस सहित से कनेक्ट देख ये श्वास नली एमती आसापर एमती दुई भाग हो जाए एमती दुई भाग हो जाए
ଶ୍ୱାସନଳୀ ଏମିତି ଦୁଇ ଭାଗ ହେଇଯାଏ ଏବଂ ପ୍ରତ୍ୟେକ ଭାଗ ସହିତ ଏମିତି ଲାଗିଛି କ'ଣ ନା ଆମର ଫୁସ୍ଫୁସ୍ ଦୁଇଟା ଲାଗିଛି ପ୍ରତ୍ୟେକ ଭାଗ ସହିତ ଏମିତି ଏପଟେ ଗୋଟେ ଫୁସ୍ଫୁସ୍ ଲାଗିଲା ତ ଏପଟେ ବି ସେମିତି ଏମିତି ଗୋଟେ ଫୁସ୍ଫୁସ୍ ଆଉ ଗୋଟେ ଲାଗିଛି ଆଚ୍ଛା ତ ଏମିତି ଫୁସ୍ଫୁସ୍ ଲାଗିଛି ତ ଏଇଟା ହେଲା ଗୋଟେ ଫୁସ୍ଫୁସ୍ ଏଇଟା ହେଲା ଆଉ ଗୋଟେ ଫୁସ୍ଫୁସ୍ ଆଚ୍ଛା ତାପରେ ଏବେ ଗ୍ରନ୍ଥି କଥା ଯେଉଁ ମୁଁ କହୁଥିଲି ସେ ଗ୍ରନ୍ଥି ବିଷୟରେ କହିବି ଦେଖ ଏଇଟା ହେଲା ପାଟି ତ ଏଇଠି ଆମର ଯେଉଁ ଜିଭ ଆମର ଜିଭ ଯେଉଁଟା ସେଇଟା ଜିଭଟା ଏଇଠି ଏମିତି ରହିଛି ଏଇଟା ହେଲା ଜିଭ ଆଚ୍ଛା ବର୍ତ୍ତମାନ ଏଇଠି ରହିଛି ଯେଉଁ ମୁଖ ଗହ୍ୱର ଭିତରେ ଏଇଠି ରହିଛି ଲାଳ ଗ୍ରନ୍ଥି ତ ଇଏ ରହିଲା ଲାଳ ଗ୍ରନ୍ଥି ଲାଳ ଗ୍ରନ୍ଥି ଆମର ଟୋଟାଲ ଉପରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି ମାନେ ଛଅଟା ଲାଳ ଗ୍ରନ୍ଥି ରହିଛି ତାପରେ ଯକୃତ ଦେଖ ଯକୃତ ପାକସ୍ଥଳ ଡାହାଣ ପଟେ ଅଛି ଏମିତି ଅଗ୍ନାଶୟ ରହିଛି ଏପଟେ ଯକୃତ ରହିଛି ଏଠି ଯକୃତର ଯେଉଁ ପାଇପ୍ ଯେଉଁଟା ଯକୃତରୁ ଯାହା କ୍ଷରିତ ହୁଏ ଯେଉଁ ପିତ୍ତ ସେଇଟା ଏଇ ପାଇପ୍ ବାଟେ ଆସିକି ଏମିତି ଏଇଠି ଏମିତି ମିଶେ ଗ୍ରହଣୀରେ ଆସିକି ମିଶେ ଗ୍ରହଣୀ ସହିତ ଲାଗିଛି ଏଇଟା ହେଲା ଯକୃତ ଆଚ୍ଛା ତାପରେ ଅଗ୍ନାଶୟ ରହିଛି କେଉଁଠି ନା ଏଇଠି ରହିଛି ଅଗ୍ନାଶୟ ଏଇଠି ଏମିତି ତା'ର ବି ଏମିତି ପାଇପ୍ ଅଛି ତ ଏମିତି ଏମିତି ଏଇଠି ଅଗ୍ନାଶୟ ରହିଛି ଏଇଟା ହେଲା ଅଗ୍ନାଶୟ ଅଗ୍ନାଶୟ ବର୍ତ୍ତମାନ ସବୁ ଚିତ୍ର ସରିଲା ବର୍ତ୍ତମାନ ମୁଁ ନାମକରଣ କରିବି ଦେଖ ବର୍ତ୍ତମାନ ନାମକରଣ କରିବି ଆଚ୍ଛା ଲକ୍ଷ୍ୟ କର ଯେ ଏଇଟା ହେଉଛି ପାଟି ତ ଏଇଠି ମୁଁ ଲେଖିଦେଲି ଏଇଟା ପାଟି ଏଇଟା ହେଲା ପାଟି ତାପରେ ଯେଉଁ ଏଇଟା ରହିଛି ଏଇଟା ହେଲା ମୁଖ ଗହ୍ୱର ମୁଖ ଗହ୍ୱର ମୁଖ ଗହ୍ୱର ତାପରେ ଦେଖ ଏଇ ଯେଉଁ ଅଂଶଟା ଯେଉଁ ବାଟେ ଖାଦ୍ୟ ବି ଯାଉଛି ଆଉ ବାୟୁ ବି ଆସୁଛି ଏଇଟାକୁ କହନ୍ତି ଗ୍ରସନୀ ମନେ ରଖିବ ଏଇଟା ହେଲା ଗ୍ରସନୀ ଫାରିଙ୍ଗସ୍ ବା ଗ୍ରସନୀ ଆଚ୍ଛା ତାପରେ ଦେଖ ଏଇଠି ଯେଉଁ ଦୁଇଟା ଦ୍ୱାର ଅଛି ଏଇଟା ଏଇ ଯେଉଁ ଦ୍ୱାରଟା ଦେଖୁଛ ଏଇଟା ହେଲା ଗଲେଟ୍ ଖାଦ୍ୟନଳୀର ଦ୍ୱାର ଗଲେଟ୍ ଏବଂ ଏଇଠି ଯେଉଁ ଦ୍ୱାରଟା ଅଛି ଦେଖୁଛ ଏଇଟା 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 ହେଲା ଗ୍ଲଟିସ୍ ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍ ଆଉ ଯେଉଁ ଏଇଠି ରହିଛି ଏଇ ଯେଉଁ ଛୋଟ ଜିଭଟେ ଏଇଟା କୁହନ୍ତି ଅଧିଜିହ୍ୱା ମୁଁ ଏଇଠି ଦେଖାଇ ଦେଉଛି ଅଧିଜିହ୍ୱା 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 ବା ତାକୁ କହନ୍ତି ଏପି ଗ୍ଲଟିସ୍ ଅଧିଜିହ୍ୱା ବା ତାକୁ କହନ୍ତି ଏପି ଗ୍ଲଟିସ୍ ଆଚ୍ଛା ତାପରେ ଦେଖ ଏଇଟା ହେଲା ଜିଭ ଏଇଟା ହେଉଛି ଜିଭ ଆଉ ଯେଉଁ ଏଇଠି ରହିଛି ଦୁଇଟା ଏଇଟା ହେଲା ଲାଳ ଗ୍ରନ୍ଥି ମୁଁ ଏଇଠି ଦେଖାଇ ଦେଉଛି ଲାଳ ଗ୍ରନ୍ଥି ବର୍ତ୍ତମାନ ପାଟି ମୁଖ ଗହ୍ୱରରେ କ'ଣ କ'ଣ ଥିଲା ହେଇଗଲା ଆଚ୍ଛା ଲକ୍ଷ୍ୟ କର ଏଇଟା ଯେଉଁ ରହିଛି ଏଇଟା ହେଉଛି ଗ୍ରାସନଳୀ ଗ୍ରାସନଳୀ ବା ୟାକୁ ନିଗଳ ମଧ୍ୟ କହନ୍ତି ନିଗଳ ଗ୍ରାସନଳୀ ବା ନିଗଳ ଆଉ ଏଇଟା ଯେଉଁ ରହିଲା ଏପଟେ ଏଇଟା ଏଇଟା ହେଲା ଶ୍ୱାସନଳୀ ଶ୍ୱାସ ଶ୍ୱାସନଳୀ ଆଚ୍ଛା ଏଇ ଯେଉଁ ଦୁଇଟା ରହିଛି ଏ ଦୁଇଟା ହେଲା ଫୁସ୍ଫୁସ୍ ଫୁସ୍ଫୁସ୍ ବି ମୁଁ ଲେଖିଦେଉଛି ଏଇଟା ହେଲା ଫୁସ୍ଫୁସ୍ ଏଇଟା ଫୁସ୍ଫୁସ୍ ଆଉ ସେପଟେ ବାଁ ପଟେ ମଧ୍ୟ ରହିଛି ଗୋଟେ ଫୁସ୍ଫୁସ୍ ଆଚ୍ଛା ତାପରେ ଇଏ ଆସିଲା ଗ୍ରାସନଳୀ ଆସିବା ପରେ ଏଇ ଯେଉଁ ଏଇଟା ଦେଖୁଛ ଏଇଟା ହେଲା ପାକସ୍ଥଳୀ ପାକସ୍ଥଳୀର ଦୁଇଟା ଅଂଶ ଅଛି ଦେଖ ପାକସ୍ଥଳୀ ଯେଉଁ ଉପର ଅଂଶ ଏଇଠି ମୁଁ ଟିକିଏ ଆଉଟଲାଇନ୍ ଏମିତି କରିଦେଉଛି ଏଇଠୁ ଦୁଇ ଭାଗ ମନେକର ଉପର ଅଂଶ ତଳ ଅଂଶ ଉପର ଅଂଶଟା ଦେଖ ଓସାରିଆ ରହିଛି ଏବଂ ଉପର ଅଂଶଟା ହୃତ୍ପିଣ୍ଡର ପାଖକୁ ରହିଛି ଦେଖ ଏଇଟା ଫୁସ୍ଫୁସ୍ ଦୁଇଟା ଏବଂ ଦୁଇଟା ଫୁସ୍ଫୁସ୍ର ମଝିରେ ଟିକିଏ ମାମୁଁ ଆଡ଼କୁ ଏଇ ଜାଗାରେ ରହିଛି ହୃତ୍ପିଣ୍ଡ ହୃତ୍ପିଣ୍ଡର ପାଖକୁ ପାକସ୍ଥଳୀର ଯେଉଁ ଅଂଶ ଥାଏ ମାନେ ଉପର ଅଂଶ ଯେଉଁଟା ଓସାରିଆ ଅଂଶ ତାକୁ କହନ୍ତି କାର୍ଡିଆକ୍ ଷ୍ଟୋମାକ୍ ଏଇଟାର ନାଁ ହେଲା କାର୍ଡିଆକ୍ ଷ୍ଟୋମାକ୍ କାର୍ଡିୟମ୍ କାର୍ଡିୟମ୍ ବା କାର୍ଡିଆ ୱାର୍ଡ଼ ଇଏ ହେଉଛି ହୃତ୍ପିଣ୍ଡ ରିଲେଟେଡ଼୍ ୱାର୍ଡ଼ ମନେ ରଖିବେ ଉପରଟା ହେଲା କାର୍ଡିଆକ୍ ଷ୍ଟୋମାକ୍ କାର୍ଡିଆକ୍ ଷ୍ଟୋମାକ୍ ଏବଂ ତଳ ଅଂଶ ଯେଉଁଟା ଦେଖୁଛ ଏଇଟା ଏଇଟା ହେଲା ପାଇଲୋରିକ୍ ଷ୍ଟୋମାକ୍ ପାଇଲୋରିକ୍ ପାଇଲୋରିକ୍ ଷ୍ଟୋମାକ୍ କାର୍ଡିଆକ୍ ଷ୍ଟୋମାକ୍ ପାଇଲୋରିକ୍ ଷ୍ଟୋମାକ୍ ଉପର ଅଂଶ ଓସାରିଆ ଅଂଶଟା କାର୍ଡିଆକ୍ ଷ୍ଟୋମାକ୍ ତଳ ଅଂଶ ଯେଉଁଟା ଅଣଓସାରିଆ ଅଂଶ ସେଇଟା ହେଲା ପାଇଲୋରିକ୍ ଷ୍ଟୋମାକ୍ ତ କାର୍ଡିଆକ୍ ଷ୍ଟୋମାକ୍ ପାଇଲୋରିକ୍ ଷ୍ଟୋମାକ୍ ଏ ଉଭୟ ହେଲେ ଷ୍ଟୋମାକ୍ର ଅଂଶ ବା ପାକସ୍ଥଳୀର ଅଂଶ ଷ୍ଟୋମାକ୍ ବା ତାକୁ ଓଡ଼ିଆରେ ମୁଁ ଏଠି ଲେଖିଦେଉଛି ପାକସ୍ଥଳୀ ପାକସ୍ଥଳୀ ବର୍ତ୍ତମାନ ପାକସ୍ଥଳୀ ପର୍ଯ୍ୟନ୍ତ ସରିଲା ଆଚ୍ଛା ତ ଏଇଟା ଦେଖ ଏଇଟା ଏଇଟା ହେଲା ଅଗ୍ନାଶୟ ଏଇଟା ହେଲା ଅଗ୍ନାଶୟ ଏଇଟା ହେଉଛି ଗୋଟିଏ ପାକ ଗ୍ରନ୍ଥି ଅଗ୍ନାଶୟ ବା ତାକୁ ଇଂଲିଶରେ କହନ୍ତି ପାନକ୍ରିଏଜ୍ ଆଚ୍ଛା ତ ଏଇଟା ଆସିଲା ଏଇଟା ହେଉଛି ଯକୃତ ଯକୃତ ଯେଉଁଟାକୁ ଇଂଲିଶରେ କହନ୍ତି ଲିଭର୍ ଆଚ୍ଛା ତାପରେ ଦେଖ ଏଇ ଯେଉଁ କ୍ଷୁଦ୍ରାନ୍ତର ପାକସ୍ଥଳୀ ସରିବା ପରେ କ୍ଷୁଦ୍ରାନ୍ତର ଆରମ୍ଭ କ୍ଷୁଦ୍ରାନ୍ତର ଏଇ ଯେଉଁ ପ୍ରଥମ ଅଂଶଟା ଏଇ ଯେଉଁ ସି ଭଳିଆ ହେଇଛି ତାକୁ କହନ୍ତି ଗ୍ରହଣୀ ତାକୁ କହନ୍ତି ଗ୍ରହଣୀ ଗ୍ରହଣୀ
ଇଂଲିଶରେ କହନ୍ତି ଡୁଓଡେନମ୍ ବା ଡିଉଡେନମ୍ ଡିଉଡେନମ୍ ଆଚ୍ଛା ତାପରେ ଦେଖ ପାକ ଯେଉଁ କ୍ଷୁଦ୍ରାନ୍ତ୍ରର ଏଇଠୁ କ୍ଷୁଦ୍ରାନ୍ତ ଏପର୍ଯ୍ୟନ୍ତ କ୍ଷୁଦ୍ରାନ୍ତ୍ର ନେକ୍ସଟ ଅଂଶ ଯେଉଁଟା ତାକୁ କହନ୍ତି ମଧ୍ୟ କ୍ଷୁଦ୍ରାନ୍ତ୍ର ବା ମଝି ଅଂଶଟା ତାକୁ କହନ୍ତି ଜେଜୁନମ୍ ଜେଜୁନମ୍ ଆଚ୍ଛା ତାପରେ ଶେଷ କ୍ଷୁଦ୍ରାନ୍ତ୍ର ଯେଉଁ ରହିଛି ପୁରା ଏଇଠୁ ଆରମ୍ଭ ଏମିତି ଶେଷ କ୍ଷୁଦ୍ରାନ୍ତ୍ର ତାକୁ କହନ୍ତି ଇଲିୟମ୍ ଇଲିୟମ୍ ତେଣୁ ଏଠି ଲକ୍ଷ୍ୟ କର କ୍ଷୁଦ୍ରାନ୍ତ୍ର ତିନିଟା ଅଂଶ ଡିଉଡେନମ୍ ଜେଜୁନମ୍ ଇଲିୟମ୍ ଡିଉଡେନମ୍କୁ ଗ୍ରହଣୀ କହନ୍ତି ଆଉ ଜେଜୁନମ୍ର ଓଡ଼ିଆ କିଛି ନାହିଁ ସେ ଜେଜୁନମ୍ ଇଲିୟମ୍କୁ ସେଇ ଇଲିୟମ୍ ବା ଏଇଟା ମଧ୍ୟ କ୍ଷୁଦ୍ରାନ୍ତ ଏଇଟା ଶେଷ କ୍ଷୁଦ୍ରାନ୍ତ ପ୍ରଥମ କ୍ଷୁଦ୍ରାନ୍ତ ହେଲା ଡିଉଡେନମ୍ ତ ଏ ହେଉଛି କ୍ଷୁଦ୍ରାନ୍ତର ଅଂଶ କ୍ଷୁଦ୍ରାନ୍ତ୍ରର ଅଂଶ ତିନିଟା ଗ୍ରହଣୀ ଜେଜୁନମ୍ ଇଲିୟମ୍ ଆଚ୍ଛା ତାପରେ କ୍ଷୁଦ୍ରାନ୍ତ ସରିବା ପରେ ଆରମ୍ଭ ହେଲା ବୃହଦନ୍ତ୍ର ତ ବୃହଦନ୍ତ୍ର ଦେଖ ଏଇଠୁ ଆରମ୍ଭ ତା ପୂର୍ବରୁ ଏଇଟାକୁ ମୁଁ ଟିକେ ଲେଖିଦେଉଛି ଏଇଟା ହେଉଛି ଆପେଣ୍ଡିକ୍ସ ଏଇଟା ହେଉଛି ଆମର ରୁଡିମେଣ୍ଟାରୀ ଅର୍ଗାନ୍ ଅର୍ଥାତ୍ ନନ୍ ଫଙ୍କସନାଲ୍ ବା ଏଇଟା ଅବଶେଷାଙ୍ଗ ଯାହାର କାର୍ଯ୍ୟ ଆମ ଶରୀର ପାଇଁ କିଛି ନାହିଁ କିନ୍ତୁ ଏଇଟା ଶାକାହାରୀ ଜୀବମାନଙ୍କର ଥାଏ କାର୍ଯ୍ୟ ଥାଏ କିନ୍ତୁ ଆମର କିଛି ସେ କାର୍ଯ୍ୟ କରେ ନାହିଁ ରହିଛି ଆପେଣ୍ଡିକ୍ସ ଏଇଟା ହେଲା ଆପେଣ୍ଡିକ୍ସ ତାପରେ ଏଇଠୁ ଆରମ୍ଭ ହେଲା ବୃହଦନ୍ତ୍ର ଦେଖ ବୃହଦନ୍ତ୍ର ଯେଉଁ ପ୍ରଥମ ଅଂଶ ମୁଁ ଏଇଠି ଦେଖେଇ ଦେଉଛି ବୃହଦନ୍ତ୍ରର ପ୍ରଥମ ଅଂଶକୁ ଏଇଠି ମୁଁ ଗାର ମାରିକି ଦେଖେଇ ଦେଉଛି ଏଇପଟେ ଏଇପଟେ ସବୁ କରିକି ସେଠି ବୃହଦନ୍ତ୍ର ବୋଲି କରିଦେବି ଦେଖ ଏଇ ଅଂଶଟା ଏଇଟା ଏଇଟା ହେଉଛି ଏମିତି ଗାର ମାରିଦେଲି ଏଇଟା ହେଉଛି ସିକମ୍ ବୃହଦନ୍ତ୍ର ପ୍ରଥମ ଅଂଶ ଏଇଟା ହେଲା ସିକମ୍ ଆଚ୍ଛା ସିକମ୍ ପରେ ଏଇଠୁ ଆରମ୍ଭ ହେଲା କଲନ୍ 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 ପରେ ଏପର୍ଯ୍ୟନ୍ତ ତ ମୁଁ ଏଇଠି ଲେଖିଦେଉଛି କଲନ୍ କୋଲନ୍ କୋଲନ୍ ଆଚ୍ଛା କୋଲନ୍ ପରେ ଯେଉଁ ଓସାରି ଅଂଶ ଦେଖୁଛି ଏଇଟା କୁହନ୍ତି ରେକ୍ଟମ୍ ବା ଏଇଟାକୁ ମଳାଶୟ କହନ୍ତି ମୁଁ ଓଡ଼ିଆଟା ଆଗେ ଲେଖିଦେଉଛି ବ୍ରାକେଟ୍ରେ ଇଂଲିଶରେ ଲେଖିଦେଉଛି ରେକ୍ଟମ୍ ରେକ୍ଟମ୍ ଓଡ଼ିଆରେ ମଳାଶୟ ଦେଖ ସିକମ୍ କଲନ୍ ରେକ୍ଟମ୍ ବା ସିକମ୍ କଲନ୍ ମଳାଶୟ ଇଏ ଯେଉଁ ତିନିଟା ଅଂଶ ଇଏ ବୃହଦନ୍ତ୍ରର ଅଂଶ ଏଇଠୁ ଏତିକି ଏ ତିନିଟା ଅଂଶ ହେଉଛି ବୃହଦନ୍ତ୍ରର ଅଂଶ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହଦନ୍ତ୍ର ବୃହଦନ୍ତ୍ରର ଅଂଶ ଗଲା ତାପରେ ଯେଉଁ ଦେଖୁଛେ ଯେଉଁ ଓପନିଂଟା ଏଇଟା ଏ ଓପନିଂଟାକୁ କହନ୍ତି ମଳଦ୍ୱାର ମଳଦ୍ୱାର ବା ଆନସ୍ ଇଂଲିଶରେ କହନ୍ତି ଓଡ଼ିଆରେ ମଳଦ୍ୱାର ଦେଖ ଆଉ ଗୋଟେ ଏଇ ଯେଉଁ ପାର୍ଟଟା ୟାର ନାଁଟା ମୁଁ ଲେଖିନି ଏଇଟା ଯେଉଁ ରହିଛି ଏଇଟା ଦେଖୁଛ ମାନେ ବକ୍ଷ ଗ୍ରହର ଉଦର ଗ୍ରହକୁ ଯେ ଅଲଗା କରୁଛି ଏଇଟା କହନ୍ତି ମଧ୍ୟ ଛଦା ତ ତାକୁ ବି ମୁଁ ଏଠି ଲେଖିଦେଉଛି ଏଇଟା ହେଲା ମଧ୍ୟ ଛଦା ତ ଇଏ ସରିଲା ସମସ୍ତ ଅଂଶର ନାମକରଣ ବର୍ତ୍ତମାନ ସବୁ ଅଂଶର ନାମ ହେଇଗଲା ତ ଚିତ୍ର ତଳେ ଟିକେ ଲେଖିଦେବ କ'ଣ ନା ମଣିଷର ପାକନଳୀ ଓ ପାକଗ୍ରନ୍ଥିର ନାମାଙ୍କିତ ଚିତ୍ର ଏଇଠି ତଳେ ଲେଖିଦେବା ଶେଷରେ ମଣିଷର ପାକନଳୀ ଓ ପାକଗ୍ରନ୍ଥିର ନାମାଙ୍କିତ ଚିତ୍ର ତ ଯଦି ଚିତ୍ର ପରୀକ୍ଷାରେ ପଡ଼େ ଏଭଳିଆ ଚିତ୍ର ଅଙ୍କନ କରିକି ନେମିଂ କରିଦେବ ଆରାମସେ ଫୁଲ୍ ମାର୍କ ପାଇବ